ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ଧନ ଧାନ୍ୟର ଦେବୀ ମହାଲକ୍ଷ୍ମୀଙ୍କ ପୂଜାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗଣପର୍ବ ଭାବେ ପାଳନ କରାଯାଏ। ସାତ ଦିନ ଧରି ଚାଲିବାକୁ ଥିବା ଏହି ଗଣପର୍ବ ପାଇଁ ପ୍ରସ୍ତୁତ ହୋଇଛି ପୂଜା କମିଟି। ଦୀର୍ଘ ଦୁଇ ବର୍ଷ ଧରି କୋଭିଡ୍ କଟକଣା ଓ ତଜଜନିତ ଭକ୍ତଙ୍କ ଦେବୀ ଦର୍ଶନରେ ରୋଗ ଚଳିତ ବର୍ଷ ଦୂର ହୋଇଥିବାରୁ ଉତ୍ସାହିତ ଅଛନ୍ତି ପୂଜା କମିଟି। ଗଜଲକ୍ଷ୍ମୀଙ୍କ ଆହ୍ୱାନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କେନ୍ଦ୍ରାପଡ଼ା ସହର। ଏଥିପାଇଁ ସଜେଇ ହୋଇଛି କେନ୍ଦ୍ରାପଡ଼ା। ଦଶଭୁଜଙ୍କ ଜଳଛାୟାର ପାଞ୍ଚ ଦିନ ପରେ ଆରମ୍ଭ ହେବାକୁ ଥିବା ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ସହରରେ ପ୍ରସ୍ତୁତି ଜୋରଦାର। ନଅ ତାରିଖରୁ ଆରମ୍ଭ ହେବ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଛୋଟଠାରୁ ବଡ଼ ଆରମ୍ଭ କରି ବଡ଼ ପୂଜା କମିଟି ନିଜକୁ ପ୍ରସ୍ତୁତ କରିବାରେ ବ୍ୟସ୍ତ। ମୃଣ୍ମୟୀ ଦେବୀଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଥିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କାରିଗର। ଦୁଇ ବର୍ଷ ଧରି ନିଡମ୍ବର ଭାବେ କୋଭିଡ୍ ଗାଇଡ୍ଲାଇନ୍ରେ ପୂଜା କରାଯାଇଥିବା ବେଳେ ଚଳିତ ବର୍ଷ କଟକଣା ମୁକ୍ତ ପୂଜା କରାଯାଇଥିବାରୁ ଉତ୍ସାହିତ ଗ୍ରାମବାସୀ। ଆଉ ଏ ବର୍ଷ ମାନେ ଦୁଇ ବର୍ଷ ଆମକୁ କରୋନା ମହାମାରୀ ବନ୍ଦ କରିଦେଲା ଆମ ହାତ ଗୋଡ଼, ଆଉ ଦୁଇ ପଇସା ରୋଜଗାର ବି କରିପାରୁନଥିଲୁ। ଏ ବର୍ଷ ଭଲ ଜାକଜମକରେ ହେବ ବୋଲି ଆମେ ଆଶା କରୁଛୁ। ଭଲ ଆଶା ଉଦ୍ଦୀପନା ନେଇ କାମ ଆରମ୍ଭ କରୁଛୁ ଆଉ ଭାବୁଛି ଏ ବର୍ଷ ମାନେ ଗତ ଦୁଇ ବର୍ଷ ଭଳି ଆମେ ଆଉ ନିରାଶ ହୋଇପାରିବୁନୁ। ଯେ ମା ଲକ୍ଷ୍ମୀ ବିରାଜମାନ କରି ଆମମାନଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ସେ କରିବେ ନିଶ୍ଚୟ। ପ୍ରସ୍ତୁତ ତ ବହୁତ ପ୍ରକାର ଚାଲିଛି ଆଜ୍ଞା। ଆମର ବର୍ତ୍ତମାନ ଅଲରେଡ଼ି ସଜାସଜି ସରିଯାଇଲାଣି। ଆଜି ରାତି ସୁଦ୍ଧା ଲାଇଟ୍ ଫାଇଟ୍ ଲାଗିଯିବ ଏବଂ ପିଲାମାନେ ବହୁତ ଆକ୍ଟିଭ୍ ଅଛନ୍ତି କାମରେ, ଏଇଖାନେ ଲାଗିଛନ୍ତି ବିଭିନ୍ନ ପ୍ରକାର କାମରେ। ସାଜସଜା ରାତି ଭିତରେ କମ୍ପ୍ଲିଟ୍ ହୋଇଯିବ ଆଉ ଗୋଟାଏ ଦିନ ବାକି ରହିଲା ମାଆଙ୍କ ପୂଜା। ପୂଜା ମଧ୍ୟ ସବୁ ପ୍ରକାର କାମ ଚାଲିଛି ଏବଂ ସମୟ ସୀମା ଭିତରେ ହୋଇଯିବ। ପୂଜାକୁ ସୁନ୍ଦର କରିବା ପାଇଁ ସୁନ୍ଦର ତୋରଣ ନିର୍ମାଣ ପାଇଁ ଲାଗି ପଡ଼ିଛନ୍ତି କାରିଗର। ଗଜଲକ୍ଷ୍ମୀଙ୍କ ମେଳା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରର ବ୍ରାସ୍ ପାର୍ଟି ସେମାନଙ୍କ ଜଲ୍ୱା ଦେଖାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଚଳିତ ମେଲଣରେ ପୁରୁଣା ବସ୍ଷ୍ଟାଣ୍ଡରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ 23 ମେଢ଼ ଯିବାକୁ ଥିବାବେଳେ ନୂଆ ବସ୍ଷ୍ଟାଣ୍ଡରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ 21 ମେଢ଼ ଯିବା ପାଇଁ ପ୍ରଶାସନିକ ପ୍ରସ୍ତୁତି କରାଯାଇଛି। ଗତ ଦୁଇ ବର୍ଷ ହେଲା କରୋନାର ମହାମାରୀ ପାଇଁ ଆମେ ଜାକଜକମରେ କରିନଥିଲୁ। ପୂଜା କେବଳ କ୍ଲବ ଭିତରେ ହିଁ ଆମର ସୀମିତ ଥିଲା। ଏ ବର୍ଷ ଆମେ ନିଷ୍ପତ୍ତି ନେଇଛୁ ସାରା କେନ୍ଦ୍ରାପଡ଼ା ଟାଉନରେ ପାଖାପାଖି 100 ଖଣ୍ଡ ମେଢ଼ ହେଉଛି। ସମସ୍ତେ ବସି ନିଷ୍ପତ୍ତି ନେଇଛୁ ଜାକଜକମରେ ଏ ବର୍ଷ ପୂଜା ପାଳନ କରିବା ପାଇଁ। ମାଆଙ୍କ ପୂଜା ଆମର ଏ ବର୍ଷ 80 ବର୍ଷ ପୂର୍ତ୍ତି ହେଉଛି। ମାଆଙ୍କର ଆମର ଚାନ୍ଦି ମେଢ଼ ହେଉଛି। ଚାନ୍ଦି ମେଢ଼ର ଗତ ବର୍ଷ ଦୁଇ ବର୍ଷ ହେଲା କୋଭିଡ଼ କଟକଣା ଅନୁସାରେ ଚାନ୍ଦି ମେଢ଼ ଲାଗିନଥିଲା, ମୂର୍ତ୍ତି ଛୋଟ ଥିଲା। ତେଣୁ ଏ ବର୍ଷ ଆମେ 50-60 କିଲୋ ଚାନ୍ଦି ପୁରେଇଛୁ। ମାଆଙ୍କ ଦୟାରୁ ଆମେ ସବୁବେଳେ ଠାକୁର ମାଆଙ୍କୁ ଡାକୁଛୁ ଯେ ପାଗ ଟିକେ ଭଲ ରହିଲେ ଜନସମାଗମ ଅଧିକା ହେବ। କେବଳ କେନ୍ଦ୍ରାପଡ଼ା ସହର ନୁହେଁ, ସହର ଉପକଣ୍ଠ ଡେରାପିସ୍, ପଟ୍ଟାମୁଣ୍ଡାଇ, ରାଜକନିକା, ଆଳି ଆଦି ବ୍ଲକରେ ଅନ୍ୟ 150 ସ୍ଥାନରେ ମହାଲକ୍ଷ୍ମୀଙ୍କୁ ଆରାଧନା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଦୀର୍ଘ ଦୁଇ ବର୍ଷ ପରେ କଟକଣା ମୁକ୍ତ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରାୟତଃ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଆଙ୍କ ଆବାହନ ପାଇଁ ଉଭୟ ଆୟୋଜକ ତଥା ଶ୍ରଦ୍ଧାଳୁମାନଙ୍କ ମନରେ ପ୍ରବଳ ଉତ୍ସାହ। ତେବେ ଅପେକ୍ଷା ସେଇ ପବିତ୍ର ମୁହୂର୍ତ୍ତକୁ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।